ପ୍ରତ୍ୟେକ ହିନ୍ଦୁ ଘରେ ତୁଳସୀ ଗଛ ରହିବାର ଏକ ବିଶେଷ ମହତ୍ତ୍ୱ ରହିଛି। କିନ୍ତୁ ସବୁ ମଣିଷ ତୁଳସୀ ଗଛର ମହତ୍ତ୍ୱ ଏବଂ ଏହାକୁ ରଖିବାର ସଠିକ୍ ନିୟମ ବିଷୟରେ ଭଲ ଭାବରେ ଜାଣିନାହାନ୍ତି, ଯାହାକି ସ୍ୱୟଂ ଭଗବାନ ବିଷ୍ଣୁ ନିଜେ ବର୍ଣ୍ଣନା କରିଛନ୍ତି। ଏହାକୁ ସବୁ ଲୋକ ନିଶ୍ଚୟ ଜାଣି ରଖିବା ଉଚିତ। ତୁଳସୀ ଗଛରେ ଚୁନି ବାନ୍ଧିବା ଅତ୍ୟନ୍ତ ଜରୁରୀ ଅଟେ। ଏହାଦ୍ୱାରା ମନୁଷ୍ୟର ଭାଗ୍ୟ ବଦଳିବା ସହିତ ଘରକୁ ସୁଖ ଶାନ୍ତି ମଧ୍ୟ ଆସିଥାଏ। କିନ୍ତୁ ସେଥିରେ ମଧ୍ୟ କିଛି ଖାସ୍ ନିୟମ ରହିଛି, ଯେମିତିକି ନୀଳ ଏବଂ ନାଲି ଚୁନି ତୁଳସୀ ଗଛରେ ବାନ୍ଧି ପାରିବେ, କିନ୍ତୁ ଧଳା ଚୁନି ଅଶୁଭ ଅଟେ ଏବଂ ଏହାକୁ ସବୁବେଳେ ପରିଷ୍କାର ରଖିବା ଉଚିତ। ଆଉ ତା ସହିତ ପୁରୁଣା ଚୁନିକୁ ମଝିରେ ମଝିରେ ବଦଳାଇ ଦେବା ମଧ୍ୟ ଉଚିତ। ଏହାଦ୍ୱାରା ଘରକୁ ସୁଖ ଶାନ୍ତି ଆସିବା ସହିତ ସବୁ ଦେବାଦେବୀ ପ୍ରସନ୍ନ ହୁଅନ୍ତି ଏବଂ ବିବାହିତା ସ୍ତ୍ରୀ ସୌଭାଗ୍ୟବତୀ ହୋଇଥାନ୍ତି। ତୁଳସୀରେ ଚୁନି ବାନ୍ଧିବା ପାଇଁ ଏକାଦଶୀ ଦିନ ସର୍ବୋତ୍ତମ ଅଟେ। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଉଛି ତୁଳସୀ ଏବଂ ଶାଳିଗ୍ରାମ ବିବାହ। ଏହାଦ୍ୱାରା ଘରର ସବୁ ସମସ୍ୟା ଦୂର ହୋଇଥାଏ। ତୁଳସୀ ଗଛ ଖୁବ୍ ସମ୍ବେଦନଶୀଳ ଅଟେ, ତେଣୁ ଏହି ଗଛ ରଖିଲେ ପରିଷ୍କାର ଜଳ ଅର୍ପିତ କରିବା ସହିତ ଏହି ଗଛକୁ ପୂଜା ବିବେଚନା କରି ସବୁଦିନ ଦୀପ ଜାଳିବା ଉଚିତ। ତୁଳସୀ ଗଛ ପାଖରେ ଅଳିଆ ଆବର୍ଜନା ଓ ଓଦା ପୋଷାକ ଶୁଖେଇବା, ଛେପ ପକେଇବା କିମ୍ବା ଜୋତା ଚପଲ ମଧ୍ୟ ରଖିବା ଉଚିତ ନୁହେଁ, ନଚେତ୍ ମାତା ତୁଳସୀ ଏବଂ ଭଗବାନ ବିଷ୍ଣୁ ମଧ୍ୟ କ୍ରୋଧିତ ହୁଅନ୍ତି। ମହିଳାମାନଙ୍କ ମାସିକ ଧର୍ମ ସମୟରେ ତୁଳସୀରେ ଜଳ ଦେବା ଉଚିତ ନୁହେଁ। ଏହା ବ୍ୟତୀତ ତୁଳସୀ ଗଛକୁ ରବିବାର ଦିନ ପୂଜା କରିବା ଉଚିତ ନୁହେଁ କିମ୍ବା ରବିବାର, ପୂର୍ଣ୍ଣିମା, ଏକାଦଶୀ ଇତ୍ୟାଦି ଦିନରେ ତୁଳସୀ ପତ୍ର ଛିଡ଼େଇବା ଉଚିତ ନୁହେଁ। ତୁଳସୀ ଗଛ ପାଖରେ ଅପଶବ୍ଦ କହିବା ଉଚିତ ନୁହେଁ। ବିବାହିତା ମହିଳା ସକାଳୁ ସ୍ନାନ ପରେ ମଥାରେ ସିନ୍ଦୁର ନାଇବା ପରେ ହିଁ ତୁଳସୀ ଗଛରେ ଜଳ ଦେବା ଉଚିତ। ତୁଳସୀ ଗଛ ପାଖରେ ଭୁଲରେ ବି ଭଗବାନ ଗଣେଶ କିମ୍ବା ମହାଦେବଙ୍କ ମୂର୍ତ୍ତି ରଖିବା ଉଚିତ ନୁହେଁ। ଶାସ୍ତ୍ରରେ ଏହା କାରଣ ବିଷୟରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଘରେ ତୁଳସୀ ଗଛ ଶୁଖିଲେ ତାହା ଅଶୁଭ ଅଟେ। ଏହାର ଅର୍ଥ ଭବିଷ୍ୟତରେ ଘର ଉପରକୁ ବିପଦ ଆସିବାକୁ ଯାଉଛି। ତେଣୁ ତୁଳସୀ ଗଛ ଶୁଖିଲେ ତାହାକୁ ତୁରନ୍ତ ହଟାଇ ନୂଆ ଗଛ ଲଗାନ୍ତୁ। ବିବାହିତା ମହିଳା କେବେ ବି ନିଜର କେଶ ମୁକୁଳା କରି ତୁଳସୀ ପୂଜା କରିବା ଉଚିତ ନୁହେଁ, ନଚେତ୍ ପାପ ଲାଗିଥାଏ ଏବଂ ମାତା ତୁଳସୀଙ୍କୁ ଅପମାନ ହୋଇଥାଏ। ଭଗବାନ ଶ୍ରୀକୃଷ୍ଣଙ୍କ ଅନୁଯାୟୀ ପ୍ରତ୍ୟେକ ଦିନ ତୁଳସୀ ଦର୍ଶନ ଦ୍ୱାରା ସ୍ୱର୍ଗ ପ୍ରାପ୍ତି ହୋଇଥାଏ। ଆଜିର ଏହି ଛୋଟିଆ ଭିଡ଼ିଓରେ କିଛି ଶିଖିବାକୁ ପାଇଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିକି ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଥିବେ ସବସ୍କ୍ରାଇବ୍ କରିକି ଯାଆନ୍ତୁ।